ମୁଁ ସିନେମାକୁ ଯିଏ ସପୋର୍ଟ ନ କରିବ ମୁଁ ଏତିକି କହୁଛି, ସାଙ୍ଗେ ସାଙ୍ଗେ ମୁଁ ଶନି ମହାସେନା ସିପାହୀ ହେଇଯିବି ସିପାହୀ। ଓଡ଼ିଆ ସିନେମା ଜଗତ ଆମ ମାଆକୁ ଦିଫା କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଗୋଟେ କଥା କହିବି, ମନୋଜ ମିଶ୍ରକୁ ନ୍ୟାସନାଲ ଆୱାର୍ଡ ଆର୍ଟିଷ୍ଟ ନ୍ୟାସନାଲରେ ଯାଇକି ପାଠ ପଢ଼ିକି ଆସିଥିଲା। ବର୍ତ୍ତମାନ ଏଇ କଥା ନ କରନ୍ତୁ ଯେ କିଛି ଲୋକ ଏବେ ମାଲ୍ୟଗିରିର ପୋଷ୍ଟର ଚିଡ଼ିଲେଣି। ଓଡ଼ିଆ ସିନେମା ଜଗତ ଆମ ମାଆକୁ ଦିଫା କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଆଗ ଯାଇ ତମ ବାବାଙ୍କୁ ପଚାରନ୍ତୁ, ଯେଉଁ ଚାରିଟା ଲୋକ ଠିଆ ହେଇଛି କହୁଛନ୍ତି ଓଡ଼ିଆ ସିନେମା ଭର୍ଜନ କରିବୁ, ସେମାନଙ୍କୁ ମୁଁ ଏତିକି ଚେତାବନୀ ଦେଉଛି ଯେ ଯଦି ସତରେ ଓଡ଼ିଆ ସିନେମାଟାକୁ ଭାଗ ଭାଗ କରିବାକୁ ଚେଷ୍ଟା କରୁଛ, ସେଇ ଲୋକମାନଙ୍କୁ ଆମେ ଖୋଜିବୁ। ତମ ସମ୍ବଲପୁରର ପ୍ରତ୍ୟେକ ମାଆକୁ ପଚାର, ତା ପାଖରେ ଶ୍ରୀରାମ ଥବ ଫିଲ୍ମ ଦେଖୁଥବ। ଆଜି ଅନୁଭବର, ଅରିନ୍ଦମର, ବାବୁସାନର, ସବ୍ୟସାଚୀର ସିନେମା ଦୁନିଆକୁ ଏକର ସେକର କର ନାହିଁ। ଆମକୁ କ'ଣ କହିଦେଉଛ, ଗାଳି ଦେଉଛ, ଆମେ ସହିବୁ। କିନ୍ତୁ ଗୋଟେ କଥା କହିବି, ସିନେମାକୁ କାରଣ ଏତେ ପଇସା ଇନଭେଷ୍ଟ ହେଇଛି, 6.5 କୋଟି 7 କୋଟି ଟଙ୍କା ତିନିଟା ସିନେମାରେ। ମାଇଣ୍ଡ ଗେମ୍ ବି ଭଲ ହେଇଛି, ଆମେ କହିଥିଲୁ, ଆମେ କେବେ ଝଗଡ଼ା କରିନଥିଲୁ। ଆପଣ ମାଆଙ୍କୁ ଏକର ସେକର କରନ୍ତୁ ନାହିଁ, ଆଉ କରିବେ ତାପରେ ଅଞ୍ଜାମ ଯେଉଁ ହେବ। ଆମେ ଏଠି ଚେତାବନୀ ଦେଉଛୁ, ଯେଉଁମାନେ କହୁଛନ୍ତି ଯେ ମାଲ୍ୟଗିରିକି ଚିରିବୁ, ଆମେ ରାମକୁ ଚିରିବୁ, ଆମେ କଟକକୁ ଚିରିବୁ, ଆରେ ସେଇ ସୁଧାଂଶୁ ମୋହନ ସାହୁ ଗୋଟେ ଡାଇରେକ୍ଟର ଓଡ଼ିଆ ସିନେମା ଆମ ମା। ମୁଁ କେଉଁ ସିନେମାର ନାହିଁ, କିନ୍ତୁ ମୁଁ ସିନେମାକୁ ଯିଏ ସପୋର୍ଟ ନ କରିବ ମୁଁ ଏତିକି କହୁଛି, ସାଙ୍ଗେ ସାଙ୍ଗେ ମୁଁ ଶନି ମହାସେନା ସିପାହୀ ହେଇଯିବି ସିପାହୀ। ଆଉ ଆପଣମାନଙ୍କୁ ଏତିକି ଚେତାବନୀ ଦେଉଛି, ଓଡ଼ିଆ ସିନେମାକୁ ଭାଗ ଭାଗ କରନ୍ତୁ ନାହିଁ। ସିଏ ଆମ ମା ମୁଁ ଖାଇବାକୁ ଦେଉଛି 25 ବର୍ଷ ହେଲା, ଆଉ 25 ବର୍ଷ ହେଲା ଯେହେତୁ ଅଛୁ ଓଡ଼ିଆରେ ସିନେମାରେ। ଆପଣ ଯେତେବେଳେ ଭୁଲ କରିବେ ଛାଡ଼ିବୁନି, ଆପଣ ଯିଏ କରୁଛନ୍ତି ଆପଣ ପଞ୍ଜାଏ। କିନ୍ତୁ ଆକ୍ଚୁଆଲି ଗୋଟିଏ କଥା କହିବି, ପଚାରନ୍ତୁ ସମ୍ବଲପୁରୀ ଲୋକଙ୍କୁ, ସିଏ ବି ମେଘସଭାରେ ଆସିବ ଫେରି ଦେଖିଛନ୍ତି, ସିଏ ବି ବାଳୁଙ୍ଗା ଟୋକା ଦେଖିଛନ୍ତି, ସିଏ ବି ଅରିନ୍ଦମ ଫିଲ୍ମ ରାଜା ଝିଅ ସଙ୍ଗେ ହେଇଗଲା ଭାବ ଦେଖିଛନ୍ତି, ସିଏ ଆଜି ବି ମୋବାଇଲରେ ଦେଖୁଛନ୍ତି। ଆପଣ ଆସି ଏଠି କ'ଣ କହୁଛନ୍ତି ଓଡ଼ିଆ ଫିଲ୍ମ କି ବର୍ଜନ କରିବୁ, ସେମିତି କରନ୍ତୁ ନାହିଁ ଆଜ୍ଞା। ଆପଣ କେବେ ସିନେମା ଦେଖନ୍ତି ନାହିଁ, ଯେଉଁମାନେ ଠିଆ ହେଇକି ଆକୁ ପ୍ରତିବାଦ କରୁଛନ୍ତି, ଆପଣଙ୍କୁ ଏବେ ସିନେମାର ଗୋଟେ ସିନ୍ ପଚାରିଲେ ଆପଣ କହିପାରିବେନି। ଏତିକି କହୁଛି, ସଜାଡ଼ି ହେଇଯାଆନ୍ତୁ। ଏ ବାବା, ମୋର ଗୋଟାଏ କଥା 100 କଥାର ସମାନ, କୁଞ୍ଜମ କୁଞ୍ଜମ ପୋ ଏଣୁ ନେକର ପୋ କୁର୍ଜନ କୁର୍ବା।